କେତେବେଳେ ରୋଷେଇ ସାରିବୁ ଖାଇବାକୁ ଦବୁ ମତେ ଭୋକ ଲାଗିଲାଣି କି ବହୁଟା ଏତେବେଳେ ହେଲା ରୋଷେଇ କରୁଛି ଦବୁ ନା ମୁଠେ ନା ନାଇଁ ଆରେ ତୁ କଣ କରୁଛୁ ଏଲୋ ବୋହୁ ଖାଇବାକୁ ଦବୁ ନା ମାରିବୁ ଲୋ ପଚାରୁଛୁ ଆଉ ପଚାରୁଛୁ ମାରିବୁ ନା କଣ ବା ସରିଲାଣି ଦଉଛି ଆପଣଙ୍କୁ ବସନ୍ତୁ ଖାଇବ ବୋଲି ହଉଛି ଏତେ ଲୋକ କଣ କରିବି ଏଇ ପିଲା ଯେମିତି ହଉଛି ଏଇ ବୁଢୀ ଘର କେତେବେଳେ ମୋବାଇଲ ଦେଖିବିନି ରୋଷେଇ କରିବି ମୋବାଇଲ ଦେଖିବି ବୁଢୀ ଦେଇଥାଉଛି ପିଲା କଣ ଖାଇବାକୁ ଦେ ସବୁବେଳେ ଖାଲି ଖାଇବି ଏମିତି ରାକ୍ଷସ ଛୁଆ କୋଉଠି ଜନ୍ମ ହେଇଥିଲା ରୋଷେଇ କରେଇ ଦଉନାହାନ୍ତି କିଛି ନାହିଁ ପାଣି ଢାଳି ଦଉ ଖାଲି ଗ୍ଲାସ ଢାଳି ପିଲାଟା ସବୁବେଳେ ଖାଲି ଖାଇବି ଏ ବୁଢୀ ଯେମିତି ହଉଛି ଏ ପିଲା କିଛି କାମ ଗୋଟେ କରେଇ ଦେବେନି କରିବି ଭଗବାନ ମୁଁ ଜୀବନ ଚାଲିଗଲାଣି ଆଙ୍କ ମାନଙ୍କ ପାଇଁ ଖାଲି ଖାଇବି ଅସୁର ପିଲାଟା ଗୋଟେ ଜନ୍ମ ହେଇଛି କଣ କହୁଛ ତରକାରୀ ଟିକେ ଦେବି ଦିଅ କାଟିଆ ଦିଅ ଚାଣ ଏଇଟାକୁ ଆଜି ଖାଇଦେଇକି ଆଜି କହିଲି ରାନ୍ଧିନି ଦେଖିଲାଠୁ ଏ ବକୁଡି ନାକୁ ତରକାରୀ ଚାଟ ଖାଇଦା ଆଲୋ କିଏ ତରକାରୀ ପାଇଁ ହେଇଥିଲା ମତେ ଗୁଡେ ଖାଇବାକୁ ଦେଲେନି ତାକୁ ତରକାରୀ ଦେଇଦେଲା ହେଲେ ସେ କିଏ କିଲୋ ଟିକେ ତରକାରୀ ଦେଇଦେଲି ଆଉ ତମେ ଏମିତି କାହିଁ ହଉଛ କାରୁ ମତେ ତ ଖାଇବାକୁ ଦେଲୁନୁ ତାଙ୍କୁ ତରକାରୀ ଦଉନି ତମେ ଏତେ ବ୍ୟସ୍ତ ହେଲେ କେତେବେଳେ ଖାଇବି ଟିକେ ବିଷ ପୁରେଇକି ଦେଖିଛି ମରିବ ଏଇଟା ମତେ ରଖେଇବ ରୋଷେଇ କରି ମୁଁ ମରିଗଲିଣି ଅଧା ମରଣ ହେଇଗଲିଣି ଏ ଭଗବାନ ଏଇ ଲୋକଟା ବି କୁଆଡେ ଯାଇଛି ଯେ ଯାଇଛି ଦଉଛି बगीचाले जेते पुल्ला पुल्लाले ମା ମୋ ପିଲାର କଣ ହେଲା କିଏ ଖାଇଲୁ ମୋ କିଏ ବାପା ଏ ପିଲାଟା ଖାଇବାକୁ ମରୁଛି ଖାଲି ପଡିଗଲାଣି ଏଠି ଦଉଛି ଏତେ ଛାନିଆ ହେଇଯାଉଛି ଖାଲି ଖାଇବ ଚାଲେ ଖାଇବି ଖାଇବି ବୋଲି ମୋ ଜୀବନ ତାକୁ ଖାଇ ସାରିଲିଣି ଯନ୍ତ୍ରଣାନ୍ତ କରିସାରିଲେଣି ମତେ